ନମସ୍କାର ସାଙ୍ଗମାନେ। କୌଣସି ବି ହସ୍ପିଟାଲ, ଇଣ୍ଡଷ୍ଟ୍ରି ଏରିଆ ଆଉ ଆପାର୍ଟମେଣ୍ଟ ଗୁଡ଼ିକରେ ଅଗ୍ନିକାଣ୍ଡର ସୁରକ୍ଷା ପାଇଁ ବୋଲିକିନା ଫାୟାର ଆଲାର୍ମ ସିଷ୍ଟମ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡିଓରେ ଆମେ ଜାଣିବା smoke detector PM preventive maintenance କେମିତି କରାଯାଏ ଷ୍ଟେପ ବାଇ ଷ୍ଟେପ, ଯାହା ଦ୍ୱାରା ଫଲ୍ସ ଆଲାର୍ମ ଗୁଡ଼ିକ ବନ୍ଦ ହେବ ଏବଂ ଏମର୍ଜେନ୍ସି ଟାଇମରେ ଡିଭାଇସ ସଠିକ ଭାବରେ କାମ କରିବ। ସ୍ମୋକ୍ ଡିଟେକ୍ଟର ପିଏମ୍ ପାଇଁ ବୋଲିକିନା ଦରକାର ସାମଗ୍ରୀ। ସର୍ବପ୍ରଥମେ ଆମକୁ ଗୋଟିଏ ଲେଡରର ଆବଶ୍ୟକତା ଅଛି, କାହିଁକି ମାନେ ସ୍ମୋକ୍ ଡିଟେକ୍ଟର ଉପରେ ଥାଏ, ତା ବାହାର କରିବାର ଅଛି, ମାନେ ଆମକୁ ସ୍ମୋକ୍ ଡିଟେକ୍ଟର ଦରକାର। ଆଉ ଗୋଟିଏ ପଦାର୍ଥ ହେଉଛି ଆମର ମଲ୍ଟିମିଟର। ମଲ୍ଟିମିଟର ସାହାଯ୍ୟ ଦ୍ୱାରା ଆମେ ଭୋଲ୍ଟେଜ ଚେକ୍ କରିପାରିବା। ଅନ୍ୟ ସାମଗ୍ରୀ ହେଉଛି ବ୍ଲୋୟର, ଏୟାର ବ୍ଲୋୟର, ଯାହାଦ୍ୱାରା କି ଆମେ ସ୍ମୋକ୍ ଡିଟେକ୍ଟର ସଫା କରିବା। ତାପରେ ଆସୁଛି ଆମର ଏକ ଟେଷ୍ଟର, କଟର ଆଉ ସ୍କ୍ରୁ ଡ୍ରାଇଭର। ଏସବୁ ଗୁଡ଼ିକ ଆମର ସ୍ମୋକ୍ ଡିଟେକ୍ଟର ପିଏମ୍ କରିବା ପାଇଁ ବହୁତ ଜରୁରୀ ଆବଶ୍ୟକତା ସାମଗ୍ରୀ। ପ୍ୟାନେଲରେ ସୂଚନା ଏବଂ ଜୋନ୍ ଆଇସୋଲେସନ୍, ଫଲ୍ସ ଆଲାର୍ମ ଓ ସାଇରନ୍ ବାଜିବା ରୋକିବା ପାଇଁ କାମ ଆରମ୍ଭ କରିବା ପୂର୍ବରୁ କଣ୍ଟ୍ରୋଲ ରୁମ୍ ବା ସିକ୍ୟୁରିଟିକୁ ଜଣାନ୍ତୁ। ଆସନ୍ତୁ ଦେଖିବା, ସ୍ମୋକ୍ ଡିଟେକ୍ଟର ବାହାର କରି ଭୋଲ୍ଟେଜ କିପରି ଚେକ୍ କରାଯାଏ। ଲୁପ୍ ତାର ଏବଂ ବେସ୍ ପଏଣ୍ଟ। ବେସ୍ରେ ଲାଗିଥିବା ତାରଗୁଡ଼ିକ ଢିଲା ଅଛି କି ନାହିଁ ଚେକ୍ କରନ୍ତୁ। ମଲ୍ଟିମିଟର ସାହାଯ୍ୟରେ ଲୁପ୍ ଭୋଲ୍ଟେଜ, ସାଧାରଣତଃ 18 ଭୋଲ୍ଟେଜରୁ 28 ଭୋଲ୍ଟେଜ ଡିସି, ଠିକ୍ ଆସୁଛି କି ନାହିଁ ମାପନ୍ତୁ। ଏଠି ଆପଣ ଦେଖିପାରିବେ, ଭୋଲ୍ଟେଜଟା 22.8 ଅଛି, ମାନେ ସଠିକ୍ ଭାବରେ କାମ ଚାଲିଛି। ଆସନ୍ତୁ ଜାଣିବା କି ଡିଟେକ୍ଟର କିପରି ଭାବରେ ପିଏମ୍ କରାଯାଏ। ଡିଟେକ୍ଟରକୁ ବେସ୍ରୁ ଖୋଲନ୍ତୁ। ଡିଟେକ୍ଟରକୁ ଆଣ୍ଟି କ୍ଲକୱାଇଜ ଘୁରାଇ ବେସ୍କୁ ବାହାର କରନ୍ତୁ। ଚେକ୍ କରନ୍ତୁ ଯେ ଏହାର ବାହାରେ କୌଣସି ଭଙ୍ଗାରୁଜା, ପାଣି ଦାଗ ବା କଳଙ୍କି ଅଛି କି ନାହିଁ। ଡିଟେକ୍ଟର ଭିତରେ ସେନ୍ସ ଚାମ୍ବରରେ ଧୂଳି ଜମିଲେ ଫଲ୍ସ ଆଲାର୍ମ ଆସେ। ଏୟାର ବ୍ଲୋୟର ମାଧ୍ୟମରେ ଭିତରର ଧୂଳି ଓ ବୁଢ଼ିଆଣୀ ଜାଲ ସଫା କରନ୍ତୁ ଏବଂ କପଡ଼ାରେ ପୋଛି ଦିଅନ୍ତୁ। ଫାଇନାଲି, ଧୂଳି ଓ ଆବର୍ଜନା ସମ୍ପୂର୍ଣ୍ଣ ସଫା ରଖିବା ଆବଶ୍ୟକତା। ବ୍ଲୋୟର ଦ୍ୱାରା କ୍ଲିନ୍ କରନ୍ତୁ। ବେସ୍ ଟର୍ମିନାଲ ତାର ଟାଇଟ୍ ରହିବା ଉଚିତ। ସ୍କ୍ରୁ ଟାଇଟ୍ କରନ୍ତୁ। ଏଲ୍ଇଡି ବ୍ଲିଙ୍କ, ସବୁଜ ବା ଲାଲ ଲାଇଟ୍ ବ୍ଲିଙ୍କ କରୁଥିବ, ନର୍ମାଲ ସଂକେତ। ଟେଷ୍ଟିଂ ସରିବା ପରେ ପ୍ୟାନେଲକୁ ରିସେଟ୍ କରନ୍ତୁ। ଯଦି ଏହି ଫାୟାର ଆଲାର୍ମ ପିଏମ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଏମିତି ଟେକ୍ନିକାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।